ଏହା ଏକ ଗାଁର ଛୋଟ ପିଲା ଗୋପାଳର କାହାଣୀ, ଯିଏ ସବୁବେଳେ ନିଜ ଶ୍ରେଣୀର ପଛରେ ବସୁଥିଲା ଓ ପାଠ ପଢ଼ାରେ ଦୁର୍ବଳ ଥିଲା। ତାହାର ଜୀବନରେ ଏମିତି ଏକ ଘଟଣା ଘଟିଲା ଯେଉଁ କାରଣରୁ ସେ କେବଳ ପାଠପଢ଼ା ନୁହେଁ ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଜର ଇନ୍ଦ୍ରିୟମାନଙ୍କ ସଠିକ୍ ବ୍ୟବହାର କରି ସଫଳତା ପାଇପାରିଲା। ଆସନ୍ତୁ ଏହା କିପରି ସମ୍ଭବ ହେଲା ଏହି କାହାଣୀ ମାଧ୍ୟମରୁ ଜାଣିବା ଏବଂ ଏପରି ମଜାଦାର ଶିକ୍ଷାପ୍ରଦ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ଗୋପାଳର ଗାଁ ସବୁଜିବାରେ ପରିପୂର୍ଣ୍ଣ ଥିଲା, ଯେଉଁଠି କ୍ଷେତର ସୁଗନ୍ଧ, ପକ୍ଷୀମାନଙ୍କର ମଧୁର ସ୍ୱର ଏବଂ ଚାରିଆଡ଼େ ପବନ ବହୁଥିଲା। ଗୋପାଳ ସରଳ ଓ ନିରୀହ ପିଲା ଥିଲା, କିନ୍ତୁ ତାର ସବୁଠୁ ବଡ଼ ସମସ୍ୟା ଥିଲା ଯେ ସେ ପାଠପଢ଼ାରେ ତାର ଧ୍ୟାନ କେନ୍ଦ୍ରିତ କରିପାରୁନଥିଲା। ଗାଁ ବିଦ୍ୟାଳୟରେ ତାର ଶିକ୍ଷକ ଶ୍ରୀ ଶର୍ମା ତାକୁ ସବୁବେଳେ କହୁଥିଲେ, ଗୋପାଳ, ତୁମେ ତୁମ କାମରେ ଧ୍ୟାନ ଦେବା ଉଚିତ। ତୁମ ପାଖରେ ବହୁତ ସମ୍ଭାବନା ଅଛି, କିନ୍ତୁ ତୁମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ସମର୍ଥ ନୁହଁ। କିନ୍ତୁ ଗୋପାଳ କ'ଣ କରିବ ଜାଣିପାରୁନଥିଲା। ସେ ଏତେ ଅଳସୁଆ ଥିଲା, ସେଥିପାଇଁ ତା ପିତାମାତା ମଧ୍ୟ ତା ଉପରେ ରାଗୁଥିଲେ। ସେ ନିଜେ ମଧ୍ୟ ଏହି କଥାକୁ ନେଇ ଚିନ୍ତିତ ରହୁଥିଲା ଯେ ସେ କୌଣସି କାର୍ଯ୍ୟରେ କାହିଁକି ଧ୍ୟାନ ଦେଇପାରୁନଥିଲା। ତାର ସମସ୍ୟା ଧୀରେ ଧୀରେ ତାକୁ ଦୁଃଖିତ କରିଦେଉଥିଲା। ଦିନେ ଗୋପାଳ ତାର ଶିକ୍ଷକଙ୍କ ସହ ନିଜର ସମସ୍ୟା ବିଷୟରେ ଆଲୋଚନା କଲା। ଶ୍ରୀ ଶର୍ମା ତାକୁ ବହୁତ ସ୍ନେହରେ ବୁଝାଇଲେ। ଗୋପାଳ, ତୁମେ ଜାଣିଛ କି ଆମ ପାଖରେ 5ଟି ଇନ୍ଦ୍ରିୟ ଅଛି: ଆଖି, କାନ, ନାକ, ଚର୍ମ ଏବଂ ଜିଭ। ଏହି ସମସ୍ତ ଇନ୍ଦ୍ରିୟ ଆମକୁ ଆମ ଚାରିପାଖରେ ଥିବା ଦୁନିଆକୁ ବୁଝିବାରେ ସାହାଯ୍ୟ କରେ, କିନ୍ତୁ ଯଦି ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର ନ କରୁ ତେବେ ଆମେ ଜୀବନର ଅନେକ ଜିନିଷର ସୁନ୍ଦରତାକୁ ଅନୁଭବ କରିପାରିନଥାଉ। କିନ୍ତୁ ଗୁରୁଜୀ, ଏହି ଇନ୍ଦ୍ରିୟର ପାଠପଢ଼ା ସହିତ କ'ଣ ସମ୍ପର୍କ ଅଛି? ଶ୍ରୀ ଶର୍ମା ହସି କହିଲେ, ଯଦି ତୁମେ କେବଳ ଆଖିରେ ବହିକୁ ଦେଖିବ ଏବଂ ଶିକ୍ଷକଙ୍କ କଥା କାନରେ ଶୁଣିବ, ତେବେ ତୁମେ କେବଳ ସେହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବ। କିନ୍ତୁ ଯଦି ତୁମେ ନିଜର ଇନ୍ଦ୍ରିୟ ସାହାଯ୍ୟରେ ସେହି ବିଷୟକୁ ଅଧ୍ୟୟନ କରିବ, ତେବେ ତୁମେ ସେହି ବିଷୟର ଗଭୀରତାକୁ ମଧ୍ୟ ଅନୁଭବ କରିପାରିବ। ଶ୍ରୀ ଶର୍ମା ଗୋପାଳକୁ ଏକ ପରାମର୍ଶ ଦେଇଥିଲେ। ଆଜିଠାରୁ ତୁମେ ପ୍ରତିଦିନ ଗୋଟିଏ ଭାବନା ଉପରେ ଧ୍ୟାନ ଦେବ ଏବଂ ଏହାକୁ ନିଜ ଅନୁଭୂତି ସହ ଯୋଡ଼ିବ। ତାପରେ ଦେଖିବ କେମିତି ତୁମ ଜୀବନ ବଦଳିଯିବ। ଗୋପାଳ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କଲା। ତା ପରଦିନ ସେ ନିଜର ଚକ୍ଷୁର ବ୍ୟବହାର କରିବା ଆରମ୍ଭ କଲା। ସେ ଧ୍ୟାନ ଦେଲା ଯେ ଯେତେବେଳେ ସେ କ୍ଷେତରେ କାମ କରୁଥିବା କୃଷକମାନଙ୍କୁ ଦେଖୁଥିଲା, ସେମାନଙ୍କର ପରିଶ୍ରମ ଏବଂ ସମର୍ପଣ ଭାବନା ସେମାନଙ୍କ ମୁହଁରେ ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଥିଲା। ସେ ଏହା ଭାବିଲା ଯେ ଯେତେବେଳେ ସେ ଗଛରେ ଝୁଲୁଥିବା ତାଜା ଆମ୍ବ ଗୁଡ଼ିକୁ ଦେଖୁଥାଏ, ସେମାନଙ୍କର ସୌନ୍ଦର୍ଯ୍ୟ ଏବଂ ରଙ୍ଗର ଆକର୍ଷଣ ତାର ଦୃଷ୍ଟିକୁ ଆକର୍ଷିତ କରିଥାଏ। ଏହି ଅନୁଭବ ତାକୁ ଏହା ଶିଖାଇଲା ଯେ କିପରି ଦୃଶ୍ୟଗୁଡ଼ିକୁ ଧ୍ୟାନରେ ରଖିବା ମାଧ୍ୟମରେ ଆମେ ତାର ଗଭୀର ଅର୍ଥ ଏବଂ ଭାବନା ଗୁଡ଼ିକୁ ବୁଝିପାରିବା। ଦ୍ୱିତୀୟ ଦିନରେ ସେ କାନ ଉପରେ ଧ୍ୟାନ ଦେଲା। ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପରେ ଶିକ୍ଷକଙ୍କ ସ୍ୱର କିପରି ବଦଳିଯାଏ ତାହା ସେ ଧ୍ୟାନର ସହ ଶୁଣୁଥିଲା। ସେ ପକ୍ଷୀମାନଙ୍କର ଶବ୍ଦରେ ଥିବା ନୂତନ ସ୍ୱର ଗୁଡ଼ିକୁ ମଧ୍ୟ ଚିହ୍ନିଲା ଏବଂ ଦେଖିଲା ଯେ ସେମାନଙ୍କର ସ୍ୱର କେତେ ମଧୁର ଏବଂ ଶାନ୍ତିପୂର୍ଣ୍ଣ। ତୃତୀୟ ଦିନରେ ସେ ନିଜର ଗନ୍ଧ ଅନୁଭବ ପ୍ରତି ଧ୍ୟାନ ଦେଇଥିଲା। ସ୍କୁଲ ନିକଟରେ ଥିବା ଚମ୍ପା ଫୁଲର ସୁଗନ୍ଧ କେତେ ମଧୁର ବୋଲି ସେ ଅନୁଭବ କରିଥିଲା। ସେ ଦେଖିଲା ଯେ ଯେତେବେଳେ ବି ସେ ତାଜା ପାଚିଲା ଆମ୍ବର ସୁଗନ୍ଧ ଅନୁଭବ କରେ, ତାର ଭୋକ ବଢ଼ି ବଢ଼ି ଯାଏ। ସୁଗନ୍ଧ କିପରି ତା ସ୍ମୃତି ଏବଂ ଭାବନାକୁ ଜାଗ୍ରତ କରିପାରେ ତାହା ସେ ବୁଝିପାରିଲା। ଚତୁର୍ଥ ଦିନରେ ସେ ସ୍ପର୍ଶ ଭାବନା ଉପରେ ଧ୍ୟାନ ଦେଇଥିଲା। ସେ ଅନୁଭବ କଲା ଯେ କିପରି ନଦୀର ଥଣ୍ଡା ପାଣି ତା ଆଙ୍ଗୁଠି ମାଧ୍ୟମରେ ବହିଯାଇ ପ୍ରକୃତିର ସଜୀବତା ସହିତ ସଂଯୋଗ ହୋଇଛି। କମ୍ବଳର କୋମଳ ଉଷ୍ମତାରେ ତାକୁ କେତେ ଶାନ୍ତି ଓ ଆରାମ ମିଳୁଛି ତାହା ମଧ୍ୟ ସେ ଅନୁଭବ କରିଥିଲା। ଏହା ତାକୁ ବୁଝିବାରେ ସାହାଯ୍ୟ କରିଥିଲା ଯେ ଜିନିଷକୁ ସ୍ପର୍ଶ କରିବା ଦ୍ୱାରା ଆମେ ସେ ବିଷୟରେ ଗଭୀର ଭାବରେ ବୁଝିପାରିବା। ପଞ୍ଚମ ଦିନରେ ସେ ନିଜର ସ୍ୱାଦ ପ୍ରତି ଧ୍ୟାନ ଦେଇଥିଲା। ସେ ଖାଦ୍ୟର ପ୍ରତ୍ୟେକ ସ୍ୱାଦ ଅନୁଭବ କରିଥିଲା ଏବଂ ଅନୁଭୂତି ପାଇଥିଲା ଯେ ଖାଦ୍ୟର ପ୍ରତ୍ୟେକ ଅଂଶ ତାହାର ଶରୀର
ଏବଂ ମନକୁ ପୋଷଣ ଦେଇଥାଏ। ସେ ଭାବୁଥିଲା ଯେ ଖାଦ୍ୟ ଯେପରି ଶରୀରକୁ ଶକ୍ତି ଦେଇଥାଏ, ଜ୍ଞାନ ମସ୍ତିଷ୍କକୁ ଶକ୍ତି ଦେଇଥାଏ। କିଛି ଦିନ ମଧ୍ୟରେ ଗୋପାଳ ଜାଣିବାକୁ ପାଇଲା ଯେ ତାର ଧ୍ୟାନ ବଢ଼ିବାରେ ଲାଗିଛି। ସେ ବହି ପ୍ରତି ଆଗ୍ରହ ପ୍ରକାଶ କରିବା ଆରମ୍ଭ କଲା ଏବଂ ପାଠପଢ଼ା ପ୍ରତି ତାର ଆଗ୍ରହ ବଢ଼ିବାକୁ ଲାଗିଲା। ସେ ତାର ଇନ୍ଦ୍ରିୟର ଅନୁଭୂତିକୁ ଅଧ୍ୟୟନ ସହିତ ଯୋଡ଼ିବା ଆରମ୍ଭ କଲା ଏବଂ ଧୀରେ ଧୀରେ ତାର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଲା। ଏବେ ଗୋପାଳ ଶ୍ରେଣୀରେ ସାମ୍ନାରେ ବସି ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହେଲା। କଠିନ ପରିଶ୍ରମ ଓ ନୂଆ ଚିନ୍ତାଧାରା ଯୋଗୁଁ ତାହାର ଫଳାଫଳ ମଧ୍ୟରେ ଉନ୍ନତି ଆସିଥିଲା। ତାର ଏହି ପ୍ରଗତିରେ ଉଭୟ ପିତାମାତା ଓ ଶିକ୍ଷକ ଖୁସି ଥିଲେ। ଶ୍ରୀ ଶର୍ମା କହିଲେ, ଗୋପାଳ, ତୁମେ ତୁମ ଚେତନାକୁ ଠିକ୍ ଭାବରେ ବ୍ୟବହାର କରି ତୁମେ ତୁମ ଜୀବନକୁ ବଦଳାଇ ଦେଲ। ପୃଥିବୀ ଏତେ ସୁନ୍ଦର ଯେ ଏହାକୁ କିପରି ବୁଝିବାକୁ ହେବ ତାହା ଜାଣିବା ଦରକାର। ଗୋପାଳର କାହାଣୀ ଆମକୁ ଶିକ୍ଷା ଦେଲା ଯେ ଆମର ଇନ୍ଦ୍ରିୟ ଆମର ଜୀବନକୁ ଗଭୀର ଭାବରେ ବୁଝିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ଆମର ଇନ୍ଦ୍ରିୟକୁ ସଠିକ୍ ଭାବରେ ବ୍ୟବହାର କରିଥାଉ, ଆମେ କେବଳ ଜ୍ଞାନ ପ୍ରାପ୍ତ କରିନଥାଉ, ବରଂ ଆମେ ଆମର ଅନୁଭୂତିକୁ ମଧ୍ୟ ସମୃଦ୍ଧ କରିପାରିଥାଉ। ଏହି କାହାଣୀ ଆମକୁ ଏହା ମଧ୍ୟ ଶିକ୍ଷା ଦିଏ ଯେ ଧ୍ୟାନ ଏବଂ ଅନୁଭୂତି ଦ୍ୱାରା ଆମେ ଆମ ଜୀବନର ଯେକୌଣସି ଅସୁବିଧାକୁ ଦୂର କରିପାରିବା।